ଜୟ ଜଗନ୍ନାଥ। ବନ୍ଧୁ, ଯଦି କିଏ ଆପଣଙ୍କ ବିନା ଖୁସିରେ ରହିପାରୁଛି, ତେବେ ତାକୁ ଖୁସିରେ ରହିବାକୁ ଦିଅନ୍ତୁ। ନଚେତ ଏହାଠୁ ଅଧିକ ସମ୍ପର୍କକୁ ଯୋଡ଼ିବାକୁ ଯାଇ ନିଜର ସମ୍ମାନ ହରାନ୍ତୁ ନାହିଁ। ପୂର୍ବରୁ ସମ୍ପର୍କ ହୋଇଥିଲା ହୃଦୟ ସହିତ ହୃଦୟର, ଆଉ ଏବେ ସମ୍ପର୍କ ହେଉଛି ଚାକିରି ସହିତ ସୌନ୍ଦର୍ଯ୍ୟର। ମଣିଷର ମୁହଁ ଚିହ୍ନିବା ସହଜ ହୋଇପାରେ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟକୁ ଚିହ୍ନିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଯଦି କେହି ତୁମକୁ ଖରାପ ଭାବୁଛି ନା, ମନ ଦୁଃଖ କର ନାହିଁ, କାରଣ ଜଣେ ଲୋକ କେବେ ବି ସମସ୍ତଙ୍କର ପ୍ରିୟ ନାହିଁ ହୋଇପାରିବ ନାହିଁ। ତୁମେ ତୁମ ବିବେକକୁ ନେଇ ନିଜ ବାଟରେ ଚାଲ। ଯିଏ ଚିହ୍ନିବା ଲୋକ ସେ ନିଶ୍ଚୟ ଚିହ୍ନିପାରିବ, ଯେ ବୁଝିବା ଲୋକ ସେ ଅବଶ୍ୟ ବୁଝିପାରିବ। ନିଜର ଦୁଃଖ କେବଳ ଭଗବାନଙ୍କୁ ଜଣାଅ, ଦୁନିଆର ଲୋକଙ୍କୁ ନୁହେଁ, କାହିଁକି ନା ଦୁନିଆରେ ପ୍ରାୟ ସମସ୍ତେ ଦୁର୍ବଳତାର ଫାଇଦା ଉଠାନ୍ତି। ଜୀବନରେ ସେତିକି ବେଳେ ତମ ଯୋଗ୍ୟ ବୋଲି ପରିଚିତ ହେବ, ଯେତେବେଳେ ତମ କର୍ମ ଆଉ ବାକ୍ୟ ଲୋକମାନେ ପସନ୍ଦ କରିବେ। ଜୀବନରେ ଏହି ଦୁଇଟି ବହୁତ ସ୍ୱତନ୍ତ୍ର ଅଟନ୍ତି। ଗୋଟିଏ ହେଲା ସମୟ, ଅନ୍ୟଟି ହେଲା ପ୍ରେମ। ସମୟ କାହାର ନୁହେଁ, ପ୍ରେମ ସମସ୍ତଙ୍କ ଦ୍ୱାରା ହୋଇନଥାଏ। ନିଜକୁ ସବୁବେଳେ ସତର୍କ ରଖନ୍ତୁ, କାରଣ ଜୀବନରେ ଆପଣଙ୍କ ଏପରି ବହୁତ ଲୋକଙ୍କ ସହ ମିଶିବେ, ଯେଉଁମାନେ ମୁଖାଧାରୀ ବନ୍ଧୁ ଅଟନ୍ତି। ଆଗରେ ଭଲ କଥା କହିବେ, କିନ୍ତୁ ପଛରେ ଛୁରୀ ଭୁସିବାର ପ୍ରକୃତି ରଖିଥିବେ। ଜୀବନରେ ଯଦି ଆପଣଙ୍କୁ ଆପଣ କରିଥିବା କାର୍ଯ୍ୟର ଶ୍ରେୟ ମିଳୁନାହିଁ, ତେବେ ଚିନ୍ତା କର ନାହିଁ, କାରଣ ଆପଣ ସେଇ ଦୁନିଆରେ ରହୁଛନ୍ତି ଯେଉଁଠି ଜଳେ ତେଲ ଆଉ ସଳିତା, କିନ୍ତୁ ଲୋକ କୁହନ୍ତି ଯେ ଦୀପ ଜଳୁଛି। ଏ ଜୀବନ ବହୁତ ଛୋଟ ଅଟେ ବନ୍ଧୁ, ସେଥିପାଇଁ ସେଇ ମଣିଷର ସହିତ ଅଧିକ ସମୟ ବିତେଇବାକୁ ଚେଷ୍ଟା କରନ୍ତୁ, ଯିଏ ତୁମକୁ ସବୁବେଳେ ଖୁସି ଆଉ ଭଲ ପାଇବା ଦେବାକୁ ଚାହିଁଥାଏ। ମନ ଯେଉଁଠି ମିଶୁଛି, ସମ୍ପର୍କ ସେଇଠି ରଖ। ଯେଉଁଠି ଇଜ୍ଜତ ନାହିଁ, ସେଠାରୁ ଯିବାର ନାହିଁ। ଯିଏ ଶୁଣୁନାହିଁ, ତାକୁ ବୁଝେଇବାର ଆବଶ୍ୟକତା ହିଁ ନାହିଁ। ଯାହାକୁ ଯାହା ହଜମ ହେଉନାହିଁ, ତାକୁ ଖାଇବାର ନାହିଁ। ଯିଏ ସତ୍ୟ କଥାରେ ରାଗେ, ତାକୁ ମନେଇବାର ନାହିଁ। ଜୀବନର ଦୁଃଖ ଆସିଲେ ଡରିଯିବାର ନାହିଁ। ଋତୁ ଭଳି ଯିଏ ସାଙ୍ଗ ବଦଳାଉଛି, ତା ସହ ସାଙ୍ଗ ହେବାର ହିଁ ନାହିଁ। ଦୁଃଖ ପାଇଥିବା ଲୋକେ ସୁଖରେ ଥିବାବେଳେ ଅନ୍ୟର ଦୁଃଖ ଜାଣିପାରେ, କିନ୍ତୁ ଯିଏ ସବୁବେଳେ ସୁଖରେ ରହିଛି, ସେ ଦୁଃଖୀର ଦୁଃଖ ଜାଣିପାରିବ ନାହିଁ। ଗୋଟିଏ ଡିଆସିଲି କାଠିର କୌଣସି ଜିନିଷକୁ ଜଳାଇବା ପୂର୍ବରୁ ପ୍ରଥମେ ସେ ନିଜେ ଜଳିଥାଏ। କ୍ରୋଧ ଠିକ୍ ଡିଆସିଲି କାଠି ପରି, ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ଆମ ନିଜର ହିଁ କ୍ଷତି କରେ। ଏ ଦୁନିଆରେ ଭାଗ୍ୟବାନ ସେଇ ଅଟେ, ଯାହା ପାଖରେ ଭୋଜନ ସହିତ ଭୋକ ମଧ୍ୟ ଥାଏ, ବିଛଣା ସହିତ ନିଦ ମଧ୍ୟ ଥାଏ, ଧନ ସହିତ ଧର୍ମ ମଧ୍ୟ ଥାଏ। ବିଶ୍ୱାସ ଗୋଟେ ଛୋଟ ଶବ୍ଦ। ପଢ଼ିଲେ ଯାହା ଗୋଟେ ସେକେଣ୍ଡ ଲାଗେ, ଭାବିଲେ ଗୋଟେ ମିନିଟ୍ ଲାଗେ, ବୁଝିବାକୁ ଗୋଟେ ଦିନ ଲାଗେ, ପ୍ରମାଣ କରିବାକୁ ସାରା ଜୀବନ ଲାଗେ। ସେଥିପାଇଁ ବନ୍ଧୁ, କେବେ କାହା ବିଶ୍ୱାସ ଭାଙ୍ଗନ୍ତୁ ନାହିଁ। ସବୁବେଳେ ସମ୍ପର୍କରେ ରାଗ ଅଭିମାନ ରହୁ, କିନ୍ତୁ ଅଭିମାନଟା ଯେପରି ଜିଦିର ରୂପ ନ ନେଉ। ସବୁବେଳେ ସମ୍ପର୍କର ଆଦର ସ୍ନେହ ରହୁ, କିନ୍ତୁ ସବୁ କାହାର ଅଣନିଶ୍ୱାସୀ ନ କରୁ। ଭଲ ସବୁ ଭଲ ପାଇବାର ଯତ୍ନ ରହୁ, କିନ୍ତୁ ଯତ୍ନଟା ଯେପରି କାହାକୁ ବୋଝ ନ ଲାଗୁ। ନିଜର ଅତ୍ୟଧିକ ଖୁସି ଆଉ ଅଧିକ ଦୁଃଖକୁ କେବେ କାହା ସହିତ ପ୍ରକାଶ କରିବେ ନାହିଁ, କାରଣ ଖୁସି ମଣିଷର ନଜର ଲଗାଏ, ଦୁଃଖରେ ମଣିଷ ଲବଣ ଲଗାଏ। କଷ୍ଟ ମଣିଷକୁ ଦୁଃଖ ଦିଏ ସତ, କିନ୍ତୁ କଷ୍ଟ ମଣିଷକୁ ପରିବର୍ତ୍ତନ କରିଥାଏ। କଷ୍ଟ ମଣିଷକୁ ପ୍ରତିଟି ମୁହୂର୍ତ୍ତରେ ଉଚିତ ଶିକ୍ଷା ଦିଏ। କଷ୍ଟକୁ ମଣିଷକୁ ପ୍ରତିଟି କାର୍ଯ୍ୟରେ ସଫଳତା ଆଣିଥାଏ। ଯିଏ ତା ଜୀବନରେ କଷ୍ଟ ପାଇବ ନାହିଁ, ସେ କେତେ ସଫଳ କେବେ ବି ସଫଳତା ମଧ୍ୟ ହାସଲ କରିପାରିବ ନାହିଁ। ତେଣୁ ଜୀବନରେ ଯେତେ ବି କଷ୍ଟ ଆସୁଛି ନା, ତାକୁ ସହିବାକୁ ଚେଷ୍ଟା କର। ମଣିଷ ସମୟ ପାଖରେ ହାରି ନଥାଏ, ମଣିଷ ହାରିଥାଏ ଅଭିନୟ ପାଖରେ, କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାକୁ ବୁଝିବା କଷ୍ଟକର ହୋଇଥାଏ। ଏହା ହିଁ ଆମ ଜୀବନର ଡାୟରୀର ସବୁଠାରୁ ବଡ଼ ମାଇନସ୍ ପଏଣ୍ଟ ଅଟେ। ଆମ ଜୀବନର ଡାୟରୀର ପ୍ଲସ୍ ପଏଣ୍ଟ ହେଉଛି ଆତ୍ମସମୀକ୍ଷା କରିବା, ଅର୍ଥାତ୍ ଆମ ନିଜ ପାଖରେ ଥିବା ଭୁଲକୁ ଦେଖିବା, ଅନ୍ୟ ପାଖରେ ଥିବା ଭଲ ଗୁଣକୁ ଦେଖି ଶିଖି ନିଜ ଜୀବନର ଡାୟରୀରେ ଲିପିବଦ୍ଧ କରିବା। ହସ ପଛରେ ଥିବା କଷ୍ଟ, ରାଗ ପଛରେ ଥିବା ଭଲ ପାଇବା, ଚୁପ୍ ରହିବାର କାରଣ। ଦୁଃଖ କମିଯାଏ ଭାଗ କରିନେଲେ, ଅଭିମାନ କମିଯାଏ ଭଲ ପାଇବା ଥିଲେ। କଷ୍ଟ ବଢ଼ିଯାଏ ନିଜ ଲୋକ କେହି ଭୁଲ ବୁଝିଲେ। ହୃଦୟ ଭାଙ୍ଗିଯାଏ କେହି ଆଘାତ ଦେଲେ। ଯଦି କିଏ ଆପଣଙ୍କୁ ଭୁଲି ଯାଇଛି, ତାକୁ ଭୁଲିଯିବା ଉଚିତ, କାହିଁକି ନା କିଛି ଲାଭ ହେବ ନାହିଁ। କାରଣ ପଛରେ ପଡ଼ି ଜୀବନକୁ ବର୍ବାଦ କରିବା ବରଂ ହସି ହସି ନିଜ ଜୀବନକୁ ବିତାନ୍ତୁ, କାରଣ ଏହାକୁ ହିଁ ଅସଲ ଜୀବନ କୁହନ୍ତି। ମଣିଷର ଜୀବନର ସବୁଠାରୁ ଦୁଇଟି ବଡ଼ ଭୁଲ ହେଉଛି ଅନ୍ୟର ଦୋଷ ଦୁର୍ବଳତା ଦର୍ଶନ କରିବ, ନିଜକୁ ଠିକ୍ ବୋଲି ସାବ୍ୟସ୍ତ କରିବ। ଜୀବନରେ ବିଶ୍ୱାସ ତା ଉପରେ କର ବନ୍ଧୁ, ଯିଏ ତୁମର ଏହି ତିନୋଟି କଥା ବୁଝିପାରୁଥିବ। ଆଘାତ ଏମିତି ଏକ ଜିନିଷ ଯାହା ମଣିଷକୁ ସଠିକ୍ ଜ୍ଞାନ ଦେଇଥାଏ, କାରଣ ଯେ ପର୍ଯ୍ୟନ୍ତ ମଣିଷ କାହାଠାରୁ କୌଣସି ଆଘାତ ପାଇନଥାଏ, ସେ ପର୍ଯ୍ୟନ୍ତ ସେ ସଠିକ୍ ରାସ୍ତାକୁ ଆସିପାରେ ନାହିଁ। ଜୀବନରେ ଦୁଇ ଜଣଙ୍କ ଠାରୁ ନିଜକୁ ଦୂରେଇ ରଖିବା ଚେଷ୍ଟା କରନ୍ତୁ, ବ୍ୟସ୍ତ ରହୁଥିବା ଲୋକ ଏବଂ ଗର୍ବ କରୁଥିବା ଲୋକ। କାହିଁକି ନା ବ୍ୟସ୍ତ ରହୁଥିବା ଲୋକ ନିଜ ଇଚ୍ଛାରେ କଥା ହେବ, ଗର୍ବ କରୁଥିବା ଲୋକ ନିଜ କାମ ଥିଲେ କଥା ହେବା ପାଇଁ ହେବ। ନିଜ ଶରୀରକୁ ଆବଶ୍ୟକତା ଠାରୁ ଅଧିକ ସଜାଅ ନାହିଁ, କାରଣ ସେ ଦିନେ ମାଟିରେ ମିଶିଯିବ। ସଜାଇବାକୁ ଯଦି ଚାହୁଁଛ, ତେବେ ଚରିତ୍ରକୁ ସଜାଅ, କାରଣ ମୃତ୍ୟୁ ପରେ ବି ଲୋକମାନେ ତୁମକୁ ମନେ ରଖିବେ। ସମସ୍ୟା ଆମ ଜୀବନକୁ ବିନା କାରଣରେ କେବେ ଆସେ ନାହିଁ। ସମସ୍ୟା ଆସିଲେ ଆମକୁ ଗୋଟିଏ ସଂକେତ ଦିଏ, ଆମ ଜୀବନରେ କିଛି ବଦଳାଇବାକୁ ପଡ଼ିବ। ଯାହା ହେବାର ଥିବ ତାହା ନିଶ୍ଚିତ ହେବ, ଯାହା ନ ହେବାର ଥିବ ତାହା କେବେ ହେଲେ ହେବ ନାହିଁ। ଏ କଥାଟିକୁ ଯିଏ ଠିକ୍ ଭାବେ ବୁଝିପାରୁଥିବ, ତାକୁ ଚିନ୍ତା କେବେ କଷ୍ଟ ହେବ ନାହିଁ। ଯେଉଁଠି ଲୋକମାନେ ଅନ୍ୟର ଅଧିକ ଯତ୍ନ ନେଉଥାନ୍ତି, ଅଧିକାଂଶ ସମୟରେ ଲୋକମାନେ ହିଁ ଦୁନିଆରେ ଏକା ହୋଇଯାଆନ୍ତି। ସେଇ ମଣିଷମାନଙ୍କ ଆପଣଙ୍କ ଉପସ୍ଥିତିକୁ କେବେ ଅନୁଭବ କରିପାରିବ ନାହିଁ, ଯାହାକୁ ଆପଣ ଆବଶ୍ୟକତା ଠାରୁ ଅଧିକ ସମୟ ଦିଅନ୍ତି। ଜୀବନରେ ଏକୁଟିଆ ବଞ୍ଚିବା ଅଭ୍ୟାସ କରି ନିଅନ୍ତୁ, କାହିଁକି ନା ଲୋକ ଆଜି ନହେଲେ କାଲି ତୁମ ସାଥ ଛାଡ଼ିଦେବେ। ବନ୍ଧୁ, ବେଳେବେଳେ ଭଲ ଲୋକଙ୍କ ଦ୍ୱାରା ବି ଭୁଲ ହୋଇଯାଏ। ଏହାର ମାନେ ନୁହେଁ ଯେ ସେମାନେ ଖରାପ ଅଟନ୍ତି, ଏହାର ମାନେ ତ ସେମାନେ ବି ମଣିଷ ଅଟନ୍ତି। ସବୁ ସମ୍ପର୍କରେ ବିଶ୍ୱାସ ରଖନ୍ତୁ, ବାଣୀରେ ମଧୁରତା ଆଣନ୍ତୁ, କାରଣ ଏହା ହିଁ ଜୀବନର ବଞ୍ଚିବାର କଳା ଅଟେ। ନିଜେ ଖୁସିରେ ରୁହ, ଅନ୍ୟକୁ ଦୁଃଖ ନ ଦିଅ। ଏହା ଜୀବନରେ ବହୁତ ସୁନ୍ଦର ଅଟେ ବନ୍ଧୁ। କେବେ ହସାଏ ତ କେବେ ପୁଣି କନ୍ଦାଏ, କିନ୍ତୁ ଯିଏ ସବୁ ପରିସ୍ଥିତିରେ ନିଜକୁ ଖୁସିରେ ରଖିଥାଏ, ଜୀବନ ତା ଆଗରେ ମୁଣ୍ଡ ହିଁ ନୁଆଁଇଥାଏ। ଜୀବନରେ ସବୁବେଳେ ଅପେକ୍ଷା କରିବା ଉଚିତ ନୁହେଁ, କାରଣ ଠିକ୍ ସମୟ କେବେ ଆସିନଥାଏ। ଯଦି ତୁମେ କେହି ସେଇ ସମୟରେ ହସି ପାରୁଛ ଯେତେବେଳେ ତୁମେ ଭିତରୁ ଭାଙ୍ଗି ପଡ଼ିଥାଅ, ତେବେ ବିଶ୍ୱାସ ରଖ, ଏ ଦୁନିଆରେ କୌଣସି ଶକ୍ତି ନାହିଁ ଆପଣଙ୍କୁ ଭାଙ୍ଗି ପାରିବ। ଅନ୍ଧାର କେବେ ବି ଅନ୍ଧାରକୁ ଦୂର କରିନଥାଏ, କେବଳ ଆଲୋକ ହିଁ ଅନ୍ଧକାରକୁ ଦୂର କରିଥାଏ। ଠିକ୍ ସେହିପରି ଘୃଣା କେବେ ଘୃଣାକୁ ଦୂର କରେ ନାହିଁ, କେବଳ ଭଲ ପାଇବା ହିଁ ଘୃଣାକୁ ଦୂର କରିଥାଏ। ଆଗରୁ ଲୋକମାନେ ବହୁତ ନିରୀହ ଆଉ ସରଳ ଥିଲେ, ସେଥିପାଇଁ ସବୁବେଳେ ସମ୍ପର୍କକୁ ବାନ୍ଧି ରଖୁଥିଲେ। କିନ୍ତୁ ଏବେ ଲୋକମାନେ ପୂରାପୂରି ବେପାରୀ ହୋଇଗଲେଣି। ଯେଉଁଠି ଯେତେ ଫାଇଦା ଅଛି, ସେଇଠି ସେତେ ସମ୍ପର୍କ ସେମାନେ ରଖିଥାନ୍ତି। ଯେଉଁ ବ୍ୟକ୍ତି ଯେତେ ଶୀଘ୍ର ରାଗିଥାଏ, ସେ ସେତେ ଶୀଘ୍ର ଶାନ୍ତ ପଡ଼ିଥାଏ। ତେଣୁ ଜଣେ ରାଗିଥିବା ବେଳେ ଆମେ ନୀରବ ରହିଲେ ରାଗିଥିବା ବ୍ୟକ୍ତି ତାର ଭୁଲ ବୁଝିପାରିଥାଏ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବା ବେଳେ ମଧ୍ୟ ସମସ୍ତେ ଆପଣଙ୍କୁ ଭଲ ପାଇବେ, ଆପଣ ସଂସାରରୁ ଚାଲିଗଲା ପରେ ବି ଆପଣଙ୍କ ନାଁକୁ ମନେ ପକାଇବେ। କାହା ଉପରେ ଅଧିକ ଆଶା ରଖନ୍ତୁ ନାହିଁ, କାହିଁକି ନା ଅଧିକ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ମଣିଷ ଆଶା ବଦଳରେ ଲୁହ ଆଉ ବିଶ୍ୱାସ ବଦଳରେ ବିଷ ଦେବା ପାଇଁ ବେଶୀ ସମୟ ଦେଇଥାନ୍ତି। ମଣିଷ ସଂସାରରୁ ଚାଲିଗଲା ପରେ ସମସ୍ତ ନାଁକୁ ଭୁଲି ଯାଉଥାନ୍ତି, କିନ୍ତୁ କର୍ମକୁ ଭୁଲେ ନାହିଁ। ଯଦି ପାରୁଛ ତା କାହାକୁ ଟିକିଏ ଖୁସି ଦିଅ, କଷ୍ଟ ଦେବା ପାଇଁ ସାରା ଦୁନିଆ ଚାହିଁ ବସିଛି। ଏ ପୃଥିବୀରେ ସବୁଠାରୁ ଭୟଙ୍କର ରୋଗର ନାମ ହେଉଛି ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ ଆଉ ମୃତ୍ୟୁ ଦିଗକୁ ନେଇଥାଏ। ଭଲ ଲୋକମାନଙ୍କୁ ଭଗବାନ କିଛି ଦେଇନଥାନ୍ତି, କିନ୍ତୁ ସବୁବେଳେ ତାଙ୍କ ପାଖେ ପାଖେ ରହିଥାନ୍ତି। ଖରାପ ଲୋକମାନଙ୍କୁ ଭଗବାନ ସବୁ କିଛି ଦେଇଥାନ୍ତି, କିନ୍ତୁ କେବେ ହେଲେ ସେମାନଙ୍କ ସାଥ ଦେଇ ନଥାନ୍ତି। କାହାର ଉପକାର ଯେତେ ଛୋଟ ହେଉନା କାହିଁକି, କେବେ ବି ଭୁଲନ୍ତୁ ନାହିଁ। ନିଜର ଉପକାର ଯେତେ ବି ବଡ଼ ହେଉନା କାହିଁକି, କେବେ ବି କାହାକୁ କୁହନ୍ତୁ ନାହିଁ, କାରଣ ଜୀବନରେ କ'ଣ କରିବାର ଅଛି, ଏହା ଆମକୁ ରାମାୟଣ ଶିଖାଇ ଯାଇଥାଏ। ଜୀବନରେ କ'ଣ କରିବ ନାହିଁ, ତାହା ଏବଂ ମହାଭାରତ ଶିଖାଇଥାଏ। ଜୀବନରେ କେମିତି ବଞ୍ଚିବା ଅଛି, ଏହା ଆମକୁ ଶ୍ରୀମଦ୍ ଭଗବତ ଗୀତା ଶିଖାଇଥାଏ। ସେଇ ଲୋକମାନଙ୍କର ସହିତ ସମୟ ନଷ୍ଟ କରନ୍ତୁ ନାହିଁ, ଯେଉଁମାନେ ନିଜର ଫାଇଦା ପାଇଁ ନିଜ ତମ ସହିତ ଭଲ ବ୍ୟବହାର କରନ୍ତି, କାଲି ନ ଚିହ୍ନିଲା ପରି ବ୍ୟବହାର କରନ୍ତି। ନିଜର ଖୁସିକୁ ଯାହା ସହ ବାଣ୍ଟିଲେ ଚଳିବ, କିନ୍ତୁ ଦୁଃଖକୁ କେବେ ହେଲେ ଅତି ଖାସ୍ ଲୋକ, ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଉଚିତ। ପରିସ୍ଥିତି ଯେକୌଣସି ମୁହୂର୍ତ୍ତରେ ପରିବର୍ତ୍ତନ ହୋଇପାରେ। ସେଥିପାଇଁ ବନ୍ଧୁ, ଚେଷ୍ଟା କରନ୍ତୁ ନାହିଁ କାହାକୁ କଷ୍ଟ ନ ଦେବା ପାଇଁ କି। ହୁଏତ ତୁମେ ଆଜି ଶକ୍ତିଶାଳୀ ଥାଇପାର, କିନ୍ତୁ ସମୟ ତୁମଠାରୁ ଅଧିକ ଶକ୍ତିଶାଳୀ ଅଟେ। ନିଜକୁ ସବୁବେଳେ ଏପରି ଘଡ଼ି ଭାବ କି କେହି ଆସିବା ଆଉ କେହି ଯିବା ଦ୍ୱାରା କିମ୍ବା କେହି ବଦଳିଯିବା ଦ୍ୱାରା ଆପଣଙ୍କୁ ଯେମିତି କିଛି ଫରକ ପଡ଼ିବ ନାହିଁ। କେବେ କେମିତି କୌଣସି କିଛି କାମ କର ନାହିଁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବାକୁ ହେବ ଅବା ଅପମାନ ହେବାକୁ ପଡ଼ିବ। କାହାର ଅଭିଶାପ ଆମକୁ ଭଲ କରିପାରିବ ନାହିଁ, କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ସବୁ ଆମ କର୍ମ ଉପରେ ନିର୍ଭର କରେ। କର୍ମକୁ ବିଶ୍ୱାସ କରି ଜୀବନରେ ଆଗକୁ ବଢ଼ନ୍ତୁ। Thanks for watching. ଧନ୍ୟବାଦ।